ପ୍ରତିବନ୍ଧକ ଶୃଙ୍ଖଳା ଓ ସାଧନା ବଳରେ ଜଣେ ସଫଳତା ସହ ଯେକୌଣସି ପାହାଚ ଚଢ଼ିପାରିବ ବୋଲି ଓଡ଼ିଶାର ମହିଳା କ୍ରିକେଟର ରିତୁ ସିଂହ ପ୍ରମାଣିତ କରିଦେଇଛନ୍ତି। ପିଲାବେଳେ କ୍ରିକେଟର ହେବାକୁ ମନସ୍ଥ କରିଥିବା ଏହି ଜୟପୁର ଯୁବତୀ ନିଜ ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ। ଓଡ଼ିଶା ଦଳ ଭାରତୀୟ ସ୍ତରରେ ଉପବିଜେତା ହୋଇଥିବାରୁ ଏହାର ଅନ୍ୟତମ ସଦସ୍ୟ ଭାବେ 2015ରେ ଓଡ଼ିଶା ପୋଲିସରେ କନେଷ୍ଟବଳ ଭାବେ ନିଯୁକ୍ତ ହୋଇଥିଲେ, କିନ୍ତୁ ଏତିକିରେ ତାଙ୍କ ତୃଷ୍ଣା ମେଣ୍ଟି ନଥିଲା। ସଦ୍ୟ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବା ଅର୍ଥାତ୍ ଓଏଏସ୍ ପରୀକ୍ଷାରେ ସେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଜୟପୁରସ୍ଥିତ ପର୍ବେତ ଶ୍ରୀରାମ କଲୋନୀରେ ରହୁଥିବା ଗ୍ୟାରେଜ୍ ମିସ୍ତ୍ରୀ ରାଜାରାମ ସିଂହ ଏବଂ ରଞ୍ଜୁଦେବୀ ସିଂହଙ୍କ କନ୍ୟା ରିତୁ ମଡର୍ଣ୍ଣ ଇଂଲିଶ ସ୍କୁଲରେ ପଢ଼ିଥିଲେ। ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଶେଷ କରିଥିଲେ। ଜଣେ ଡାହାଣ ହାତୀ ସୁଇଙ୍ଗ ବୋଲର, ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଏବଂ ବିଚକ୍ଷଣ କ୍ଷେତ୍ରରକ୍ଷକ ଭାବେ ଓଡ଼ିଶା ଦଳରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅନ୍ତଃଜିଲ୍ଲାର ଶତକ ହାସଲ କରିବାର ମୁହୂର୍ତ୍ତଠାରୁ ଆଗକୁ ବଢ଼ି ଓଡ଼ିଶା କନିଷ୍ଠ ଓ ବରିଷ୍ଠ ଦଳର ଜଣେ ପ୍ରତିଷ୍ଠିତ ପେସ୍ ବୋଲର ହୋଇଥିଲେ। 2007-08 ହାଇଦ୍ରାବାଦଠାରେ ଖେଳାଯାଇଥିବା ସର୍ବଭାରତୀୟ ନକ୍ଆଉଟ୍ ପ୍ରତିଯୋଗିତାରେ ଖେଳିବା ପରଠାରୁ ଦୀର୍ଘ ଗୋଟିଏ ଦଶନ୍ଧି ଧରି ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ। 2011-12 ଓଡ଼ିଶା 19 ବର୍ଷରୁ କମ୍ ଦଳର ଅଧିନାୟକତ୍ୱ କରିବା ଏବଂ 2013 କଟକରେ ପାକିସ୍ତାନ ବିପକ୍ଷରେ ଆଇସିସି ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଓଡ଼ିଶାର ସ୍ମରଣୀୟ ବିଜୟରେ ସାମିଲ ରହିବାର ଅନେକ ଅଭୁଲା ମୁହୂର୍ତ୍ତକୁ ସାଉଁଟିଛନ୍ତି ଏହି ସ୍ଥାନିତ କ୍ରିକେଟର। ଏହାପରେ ସେ ନିଜ ଆଡ଼ୁ କ୍ରିକେଟରୁ ଦୂରେଇ ପ୍ରଶାସନିକ ସେବାରେ ମନୋନିବେଶ କରିଥିଲେ। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେ ଏଥିପାଇଁ କୌଣସି ପ୍ରଶିକ୍ଷଣ ମଧ୍ୟ ନେଇନଥିଲେ। ଘରେ ପଢ଼ିବା ଏବଂ ଇଣ୍ଟରନେଟ୍ ସହାୟତା ବଳରେ ନିଜକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ନିଜ ସଫଳତାର ଶ୍ରେୟକୁ ସେ ନିଜ ପିତାମାତା ଏବଂ ସାଙ୍ଗସାଥୀଙ୍କୁ ଦେଇଛନ୍ତି। କ୍ରିକେଟରୁ ଅନେକ କିଛି ଶିକ୍ଷା ମିଳିଥିଲା ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। କ୍ରିକେଟ୍ ପ୍ରତି ରହିଥିବା ଦୁର୍ବଳତା ତାଙ୍କର ସବୁବେଳେ ଜାରି ରହିବ ବୋଲି ମଧ୍ୟ କହିଛନ୍ତି ଏହି ନୂଆ ପ୍ରଶାସିକା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।